ସତ୍ୟନାୟକ ଅମୀୟ ପାଣ୍ଡବ ଆଉ ପ୍ରଦୀପ ପ୍ରଧାନ ଯୋଗ ଦେବେ କଂଗ୍ରେସରେ। 15ରେ କଂଗ୍ରେସ କରିବ ଯୋଗଦାନ ସମାବେଶ। ଯୁବ ସ୍ୱଚ୍ଛ ନେତୃତ୍ୱ ଯୋଗାଡ଼େ କଂଗ୍ରେସକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଓଡ଼ିଶା ପ୍ରଦେଶ କଂଗ୍ରେସରେ ପ୍ରବେଶ କରିବେ ଗଣମାଧ୍ୟମ ଓ ସୂଚନା ଅଧିକାର କ୍ଷେତ୍ରରେ କାମ କରୁଥିବା କିଛି ସ୍ୱଚ୍ଛ ଓ ଯୁବ ଚେହେରା। ଏଥିପାଇଁ ସ୍ଥାନ କାଳପାତ୍ର ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଆସନ୍ତା 15 ତାରିଖ ସନ୍ଧ୍ୟା 5ଟା ସମୟରେ କଂଗ୍ରେସ ଅଫିସରେ ଏଥିପାଇଁ ଏକ ସ୍ୱତନ୍ତ୍ର ସମାବେଶ ଅନୁଷ୍ଠିତ ହେବ। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ସମାବେଶରେ ଯୋଗଦେବେ। ଏହି ନୂଆ 3 ଚେହେରାଙ୍କ ଭିତରେ ରହିଛି ଟେଲିଭିଜନ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଲେଖକ ତଥା ସାମାଜିକ କର୍ମୀ ଅମୀୟ ପାଣ୍ଡବ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଏମାନଙ୍କ ଯୋଗଦାନ ଦ୍ୱାରା କଂଗ୍ରେସ ରାଜ୍ୟବାସୀଙ୍କ ମଧ୍ୟରେ ଏକ ସ୍ୱଚ୍ଛତା ପ୍ରତିଛବି ସୃଷ୍ଟି କରିବାକୁ ଯାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଛି। ଏହି 3 ଜଣ ଯାକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମିଡିଆ ସହ ସମ୍ପୃକ୍ତ ଥିବାରୁ କଂଗ୍ରେସ ଏମାନଙ୍କୁ ମିଡିଆ ସେଲ୍ର ଦାୟିତ୍ୱ ଦେଇପାରନ୍ତି, କିନ୍ତୁ ସେମାନଙ୍କ ରାଜନୈତିକ ଲକ୍ଷ୍ୟ ବି ରହିଛି, ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ବିଶେଷ କରି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି ବୋଲି ଆଲୋଚନା ବି ହେଉଛି। ମହାକାଳପଡ଼ା ପାଇଁ କୁଆଡ଼େ ଆଶାୟୀ ଅଛନ୍ତି ଅମୀୟ। ଏହି 3 ଜଣଙ୍କ ଭିତରୁ କେବଳ ଅମୀୟ ପାଣ୍ଡବ ହିଁ ପୂର୍ବରୁ ରାଜନୀତି ସହ ସମ୍ପୃକ୍ତ ଥିଲେ। କେନ୍ଦ୍ରାପଡ଼ାର ଆଳିରେ ଥିବା ସେତେବେଳର ବିଜେଡି ପ୍ରାର୍ଥୀ ପ୍ରତାପ ଦେବଙ୍କୁ ହରାଇବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଏ। ସେ ଯଦିଓ ସେତେବେଳେ କଂଗ୍ରେସରେ ଯୋଗ ଦେଇନଥିଲେ, କିନ୍ତୁ ଆଳିରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ କରିବାରେ ସହାୟକ ହୋଇଥିଲେ। ପୂର୍ବତନ ଚାଣକ୍ୟ ପ୍ୟାରିମୋହନ ମହାପାତ୍ରଙ୍କ ରାଜନୈତିକ ଶିଷ୍ୟ ଭାବେ ପରିଚିତ ଅମୀୟ ପାଣ୍ଡବ କଂଗ୍ରେସରେ ପ୍ରବେଶ କଲେ କେନ୍ଦ୍ରାପଡ଼ାର କୌଣସି ଏକ ବିଧାନସଭା ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି। ବିଶେଷ କରି ମହାକାଳପଡ଼ାରେ ଏଥିନେଇ ଚର୍ଚ୍ଚା ବି ଜୋର ଧରିଛି। ଅର୍ଥାତ୍ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅମୀୟ ପାଣ୍ଡବଙ୍କ ଭିତରେ ଏଥର ପ୍ରତିଦ୍ୱନ୍ଦ୍ୱିତା ହୋଇପାରେ। ଯଦିଓ କଂଗ୍ରେସ ଏଥିନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏନେଇ କଂଗ୍ରେସ କର୍ମୀଙ୍କ ମହଲରେ ଆଲୋଚନା ଜୋର ଧରିଛି। ଭଣ୍ଡାରୀ ପକ୍ଷରୁ ପ୍ରାର୍ଥୀ ହେବେ ସତ୍ୟପ୍ରକାଶ ନାୟକ। ଟେଲିଭିଜନ ଡିବେଟ୍ ହୋଷ୍ଟ ସତ୍ୟପ୍ରକାଶ ଭଦ୍ରକର ମୂଳ ବାସିନ୍ଦା। ଯୁବା ବର୍ଗଙ୍କ ଭିତରେ ଆକର୍ଷଣର କାରଣ ହୋଇଥିବା ସତ୍ୟ କଂଗ୍ରେସକୁ ଆସିବା ପରେ ଭଣ୍ଡାରୀ ପକ୍ଷରୁ ବିଧାନସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ସତ୍ୟ ବା ସତ୍ୟଙ୍କ ଶିବିର ଏ ବାବଦରେ ନୀରବ ରହିଛନ୍ତି, କିନ୍ତୁ ସତ୍ୟ ଗଣମାଧ୍ୟମରେ କଂଗ୍ରେସର ଚେହେରା ହେବେ। ଟିଭି ମାଧ୍ୟମରେ କଂଗ୍ରେସ ପାଇଁ ପ୍ରଚାର କରିବା ସହ ବିଭିନ୍ନ ପ୍ରସଙ୍ଗରେ ମୁଖପାତ୍ର ଦାୟିତ୍ୱ ସମ୍ଭାଳିବାର ସମ୍ଭାବନା ଯଥେଷ୍ଟ ରହିଛି। କିଛିଦିନ ହେଲା ବିଭିନ୍ନ ସରକାରୀ ଦୁର୍ନୀତିକୁ ସୂଚନା ଅଧିକାର ଆଇନ ମାଧ୍ୟମରେ ଉନ୍ମୋଚିତ କରିବାରେ ପ୍ରଦୀପ ଯଥେଷ୍ଟ ପରିଚିତ। ଟେଲିଭିଜନ ଡିବେଟ୍ରେ ମଧ୍ୟ ତାଙ୍କୁ ତଥ୍ୟ ସହ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରି ଚର୍ଚ୍ଚାରେ ରହିଛନ୍ତି। ଏହିସବୁ ତଥ୍ୟକୁ କଂଗ୍ରେସ ଏବେ ସରକାରଙ୍କ ବିରୁଦ୍ଧରେ ଉପଯୋଗ କରି ଲୋକଙ୍କ ଆଗ୍ରହ ଜିତିବାକୁ ଚାହିଁଛି। ଏହି କ୍ରମରେ କଂଗ୍ରେସରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ ହେବ। ଏହି ସେଲ୍ର ମୁଖ୍ୟ ଦାୟିତ୍ୱରେ ପ୍ରଦୀପ ରହିବେ। ବିଭିନ୍ନ ପ୍ରସଙ୍ଗକୁ ସେ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। କଂଗ୍ରେସ ମହଲରୁ ମିଳିଥିବା ସୂଚନା ଅନୁସାରେ ଏହି 3 ଯୁବକଙ୍କ କଂଗ୍ରେସରେ ଯୋଗଦାନ ଚୂଡ଼ାନ୍ତ ସରିଛି। ହାଇକମାଣ୍ଡଙ୍କ ପକ୍ଷରୁ ସବୁଜ ସଙ୍କେତ ମଧ୍ୟ ମିଳିସାରିଛି। ତେବେ ଏମାନେ 2019 ପାଇଁ ଯେତିକି ସହାୟକ ହେବେନି, ନୂଆ ପିଢ଼ିଙ୍କ ପାଇଁ ପ୍ରତୀକ ହେବେ ବୋଲି ଆଲୋଚନା ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।